ରାଧେ ରାଧେ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଦୁଇ ଜଣ ଏଇଠି ବାହାରିକି ଗୋଟେ ଜାଗାକୁ ଯାଇଥିଲୁ। ସତରେ ମାନେ ମୁଁ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି କି ମୁଁ ମୋ ବାହାଘର ପରେ ଏତେ ସୁନ୍ଦର ସୁନ୍ଦର ଜାଗା ଭ୍ରମଣ କରିପାରିଛି। ମୁଁ କେବେ ଭାବି ବି ପାରୁନି, କେବେ ସ୍ୱପ୍ନରେ ବି ଭାବିନଥିଲି ସେମିତି ଜାଗାରେ କେବେ ମୋ ପାଦ ପଡ଼ିବ ବୋଲି। ମୁଁ ବହୁତ ଲକି ଆଉ ମୋ ସ୍ୱାମୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋର ସବୁ ମନସ୍କାମନା ପୂରଣ କରିଦେଉଛନ୍ତି ଧୀରେ ଧୀରେ। ଇଏ ହେଉଛି ମୋ ସାଙ୍ଗ। ଏଇଟା କାଶୀଘାଟର ଦୃଶ୍ୟ। ସମସ୍ତେ ଜାଣିଥିବେ, ଯେମିତି ଆମେ ଓଡ଼ିଶାବାସୀ ଜଗନ୍ନାଥ ଧାମ ଯାଇକି ଯେତିକି ନିଜକୁ ଗର୍ବ ଅନୁଭବ କରୁ, ସେମିତି କାଶୀ ବିଶ୍ୱନାଥ ମନ୍ଦିର ଗଲେ ହିଁ ସେମିତି ବି ଫିଲ୍ ହୁଏ ଆଉ ବହୁତ ଶାନ୍ତି ଲାଗେ ସେ ଜାଗାରେ। ବନାରସର ଏ ଜାଗାଟି ଏତେ ସୁନ୍ଦର, ମାନେ ମୁଁ ଆପଣଙ୍କୁ କହି ବି ପାରୁନି। ସେଠି ପାଦ ଦେଲା ପରେ ମାନେ ଏତେ ସୁନ୍ଦର ଲାଗେ ସେ ଜାଗା, ଲୋକଙ୍କ କଥାବାର୍ତ୍ତା, ସେ ପରିବେଶ, ସେ ମନ୍ଦିର, ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର, ବହୁତ ଭଲ ଲାଗିବ। ମୁଁ ଆଉ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ଜୀବନରେ ଥରେ ସେଇଭଳିଆ ଜାଗାକୁ ନିଶ୍ଚୟ ଯାଆନ୍ତୁ। ଅଲଗା ଜାଗାକୁ ଯାଇକି ଆପଣ ବହୁତ ପଇସା ୱେଷ୍ଟ କରୁଛନ୍ତି, କିନ୍ତୁ ଏଇଭଳିଆ ଜାଗାକୁ ଥରେ ଯାଇକି ଦେଖନ୍ତୁ, ନିଜ ଆତ୍ମାକୁ ଏତେ ଶାନ୍ତି ଲାଗିବ ଯେ ଆପଣ ମୋତେ ନିହାତି ଜଣେଇବେ, ନିହାତି କମେଣ୍ଟ କରିବେ। ଯେବେ ବି ଯାଆନ୍ତୁ ଏ ଜାଗାକୁ, ତାପରେ ମୋ ଭିଡ଼ିଓରେ ଆସିକି ମୋତେ କମେଣ୍ଟ କରିବେ ଏ ଜାଗା ଆପଣଙ୍କୁ କେମିତି ଲାଗିଲା। କାଶୀ ଘାଟ ଶୁଣିଥିବେ, ମଣିକର୍ଣ୍ଣିକା ଘାଟ, ବହୁତ ଘାଟ ଅଛି ସେଠି, କିନ୍ତୁ ସବୁ ତ ଏମିତି ଭିଜିଟ୍ କରିହେବନି। ଆମେ ବୋଟ୍ରେ ଯାଇଥିଲୁ। ବୋଟ୍ରେ ଯାଇକି ପାଖାପାଖି 5-6ଟା ଘାଟ ପର୍ଯ୍ୟନ୍ତ ସେ ବୁଲେଇକି ଆଣିକି ଆମକୁ ଛାଡ଼ିଲେ। ତା ଭ୍ୟୁ ଗୁଡ଼ା ଏତେ ସୁନ୍ଦର ଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଇଚ୍ଛା ହେଉଥିଲା ସେ ବୋଟ୍ ଏମିତି ଚାଲୁଥାନ୍ତା ଆଉ ଆମେ ଏମିତି ବୁଲିକି ସବୁ ଦେଖିଥାନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। କାଶୀଘାଟ ପାଖରେ ଗୋଟେ ଜାଗା ଥିଲା ଯେଉଁଠି ଲୋକମାନଙ୍କୁ ପୋଡ଼ି ପୋଡ଼ି ଦେଉଥିଲେ, କାରଣ ମଲା ପରେ ସେମାନଙ୍କୁ ପୋଡ଼ୁଥିଲେ ସେଇଠି। ସେଇଠି ଯେଉଁଠି ଶବ ପୋଡ଼ୁଥିଲେ, ସେଇଟା କାଶୀର ସେ ଘାଟଟାକୁ, ଘାଟ ପାଖରେ ଯେଉଁ ଜାଗାଟା, ସେଇଟା ହେଲା ମହାଶ୍ମଶାନ ଜାଗା ତାକୁ କୁହାଯାଏ। ସେଇଠି ଶବ ସତ୍କାର କରୁଥିଲେ ସମସ୍ତେ। ଆଉ ସେଇଠି ଗୋଟେ ଷ୍ଟୋରି ଅଛି। ମୁଁ ଜଣକୁ ପଚାରିଲି, ସିଏ କହିଲେ ଭଗବାନ ବିଷ୍ଣୁ ତାଙ୍କ ନିଜ ଚକ୍ରରେ ସେଠି ଗୋଟେ କୁଣ୍ଡ ଖୋଳିଥିଲେ। ସେଇଠି ମହାଦେବ ମାନେ ମହାଦେବକୁ ଯେତେବେଳେ ସ୍ନାନ କରାଉଥିଲା ବେଳେ ପାର୍ବତୀଙ୍କର କାନର ମଣି ଗୋଟେ ସେଠି ପଡ଼ିଯାଇଥିଲା। ସେଇଥିପାଇଁ ସେ କୁଣ୍ଡରେ କାନର ମଣି ପଡ଼ିଯାଇଥିଲା ବୋଲି ତାହାର ନାଁ ଦିଆଯାଇଥିଲା ମଣିକର୍ଣ୍ଣିକା। ଏମିତି ବହୁତ ଷ୍ଟୋରି ସେଇଠି ଅଛି। ଆଉ ଯେଉଁଠି ସେଇଠି ସେଇ ଯେଉଁ ଜାଗାରେ ଶବ ସତ୍କାର ହେଉଛି, ସେଇ ଯେଉଁ ଜାଗାରେ ଶବ ସତ୍କାର ହେଉଛି, ଆଉ ଥରେ ରିପିଟ୍ କରୁଛି, ଯେଉଁଠି ସେଇ ଯେଉଁ ଘାଟର ସାଇଡ଼୍ରେ ଗୋଟେ ଶବ ସତ୍କାର ପାଇଁ ଜାଗା ଯେଉଁଠି ଥାଏ, ତାଙ୍କର ଗୋଟେ ସେ ଜାଗାର ଗୋଟେ ଷ୍ଟୋରି ହେଲା, ସେଠି ସ୍ୱୟଂ ମହାଦେବ ଯେଉଁ ଲୋକ ମରିଯାଇଥାନ୍ତି ତାଙ୍କ କାନରେ ତାରକ ମନ୍ତ୍ର ଜପ କରନ୍ତି, ଯାହାଦ୍ୱାରା ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ। ଏଇଟା ସେଇଠି ଜଣେ ଥିଲେ ଅଙ୍କଲ, ମୁଁ ତାଙ୍କୁ ପଚାରିଥିଲି, ସେଇଆ କହିଥିଲେ ମୋତେ। ଏମିତି ବହୁତ ଷ୍ଟୋରି ଅଛି, କିନ୍ତୁ ଆପଣମାନ ସମସ୍ତଙ୍କୁ ମୋର ଅନୁରୋଧ, ଜୀବନରେ ଥରେ ନିହାତି ଟ୍ରାଏ କରନ୍ତୁ ସେ ଜାଗାକୁ ଯିବା ପାଇଁ। ରହିଲି, ଜୟ ଶ୍ରୀ ରାଧାକ୍ରିଷ୍ଣା।